କାହିଁକି ବଜା ଯାଇଥାଏ ଶଙ୍ଖ? ଭାରତୀୟ ସଂସ୍କୃତିରେ ସଭ୍ୟତାରେ ବିଭିନ୍ନ ଶୁଭ କାର୍ଯ୍ୟ କରାଯିବା ସମୟରେ ଶଙ୍ଖନାଦ କରାଯାଇଥାଏ। ଶଙ୍ଖକୁ ଅତି ଶୁଭ ବୋଲି ମାନ୍ୟତା ରହିଛି। ତେବେ ଶଙ୍ଖର କେଉଁ ଭାଗରେ କ'ଣ ରହିଛି ଆସନ୍ତୁ ଜାଣିବା। ଶଙ୍ଖର ମୂଳ ଭାଗରେ ଚନ୍ଦ୍ର, ପାର୍ଶ୍ୱ ଭାଗରେ ବରୁଣ, ପୃଷ୍ଠ ଭାଗରେ ପ୍ରଜାପତି ଏବଂ ଅଗ୍ରଭାଗରେ ଗଙ୍ଗା ଓ ସରସ୍ୱତୀ ବାସ କରନ୍ତି। ବରାହ ପୁରାଣ ଅନୁସାରେ ଶଙ୍ଖଧ୍ୱନି ନ ହେବା ପର୍ଯ୍ୟନ୍ତ ଦେବତାଙ୍କ ଦ୍ୱାର ଫିଟେ ନାହିଁ। ତେଣୁ ପୂଜାର ଆରମ୍ଭରେ ଘଣ୍ଟ ଘଣ୍ଟା ସହ ଶଙ୍ଖଧ୍ୱନି କରାଯାଇଥାଏ। ଶଙ୍ଖ ହେଉଛି ଈଶ୍ୱରଙ୍କ ପ୍ରକଟ ମାରକ ଶକ୍ତିର ସୂଚନା। ଶଙ୍ଖନାଦ ଯୋଗୁଁ ଚତୁଃପାର୍ଶ୍ୱସ୍ଥ ଅନିଷ୍ଟକାରୀ ଗ୍ରହ ବିନାଶ ହୁଅନ୍ତି। ଯେତେ ଦୂର ପର୍ଯ୍ୟନ୍ତ ଶଙ୍ଖନାଦ ହୁଏ ସେତେ ଦୂର ପର୍ଯ୍ୟନ୍ତ ବାୟୁମଣ୍ଡଳ ପବିତ୍ର ରହେ। ଅନିଷ୍ଟକାରୀ ଗ୍ରହ ତାହା ମଧ୍ୟକୁ ସହଜରେ ପ୍ରବେଶ କରିପାରନ୍ତି ନାହିଁ। ଶଙ୍ଖନାଦରେ ସୃଷ୍ଟି ହେଉଥିବା ନାଦଶକ୍ତି ଦ୍ୱାରା ବ୍ରହ୍ମାଣ୍ଡରେ ସୂକ୍ଷ୍ମ ତରଙ୍ଗ ଜାଗ୍ରତ ହୁଏ, ବାୟୁମଣ୍ଡଳ ଶୁଦ୍ଧ ପବିତ୍ର ହୁଏ। ଏହାଦ୍ୱାରା ସାଧନା ପାଇଁ ଏକନିଷ୍ଠ ଓ ଏକାଗ୍ରତା ମଧ୍ୟ ଜାଗ୍ରତ ହୋଇଥାଏ। ଏଥିପାଇଁ ଏହାକୁ ଶୁଭ ଶଙ୍ଖ କୁହାଯାଇଥାଏ। ଏହା ଏକ ପବିତ୍ରକାରୀ ଶବ୍ଦ। ଶଙ୍ଖ ବଜାଯାଉଥିବା ସ୍ଥାନରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୁଏ। ଭକ୍ତର ହୃଦୟରେ ଆଧ୍ୟାତ୍ମିକ କମ୍ପନ ଜାଗ୍ରତ କରାଏ। ତେଣୁ ପୂଜା ଆରମ୍ଭରେ, ମଝିରେ ଏବଂ ଶେଷରେ ଶଙ୍ଖ ବଜାଯାଇଥାଏ। ଶଙ୍ଖ ବଜାଇବା ଦ୍ୱାରା ସର୍ବଦେବାଦେବୀ ପ୍ରୀତ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଭଗବାନ ବିଷ୍ଣୁଙ୍କର ସଗୁଣ ଶକ୍ତିର ଅଧିକ ପରିମାଣରେ ଆକୃଷ୍ଟ ହୋଇଥାଏ ଶଙ୍ଖଧ୍ୱନି କରିବା ଦ୍ୱାରା। ଏଣୁ ବିଭିନ୍ନ ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକ ବୈଜ୍ଞାନିକ ଦୃଷ୍ଟିକୋଣରୁ ଶଙ୍ଖକୁ ବଜା ଯାଇଥାଏ ପୂଜା ପୂର୍ବରୁ। ସେଥିପାଇଁ ଆପଣ ଘରେ ସକାଳେ ସନ୍ଧ୍ୟାରେ ପୂଜା ସମୟରେ ଶଙ୍ଖବାଦ୍ୟ କଲେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ, ନକାରାତ୍ମକ ଶକ୍ତି ବିନିଷ୍ଟ ହେବ। ଭୂତ ପ୍ରେତ ଡାହାଣୀ ଚିରିଗୁଣି ପରି ଅନିଷ୍ଟକାରୀ ବା ନକାରାତ୍ମକ ଶକ୍ତି ପ୍ରବେଶ କରିବ ନାହିଁ ବୋଲି ବିଶ୍ୱାସ ରହିଛି। ଶଙ୍ଖ ବଜାଇବା ଦ୍ୱାରା ପରିବାରରେ ସର୍ବବିଧି ସୁଖ ଶାନ୍ତି ଲାଭ ହୋଇଥାଏ। ତେବେ ଆସନ୍ତା ଭାଗରେ ଆମେ ଦେଖିବା ଶଙ୍ଖକୁ ବଜାଇବା କିପରି। ଏହିପରି ବିଷୟବସ୍ତୁ ବିଷୟରେ ଅଧିକ ଜାଣିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।